चिंता करनी मा देखिबु तू शीघ्र भल हो जिबु आमे समस्त पर आछु चिंता करनी मेंचर कोठिकार ठीक पाने पाई जे जे इतने दिन पर चिन्हिला जे ए मोहना किए सब ए फुलियांटी पाई ये तो एबेठु एंती हलानी जति सत्तो को सत्तो बड़े बाबा को से पाए घर को चली असे ताले तो से तारा को प्रबल हैरान करिवो कोन हला तारिणी घर भीतर थिला रूपम छात ऊपर से बेहोश होकर पड़ीला भाग्य भल मोहना केमती कौन पे छात ऊपर को जाइतला से जाई देखला बड़ से बेहोश होकर पड़ी तारिणी बेहोश होइतला हल्का के से बेहोश कौन में हला कौन इधर ओ बाबा छोटो पिला कौन गोटे सुविधा असुविधा हो जाइतो ज्योति पे बेहोश हो जाइतला बट एनीवे वर्तमान व्यस्त होवार किछि नाही तमें दी भाई जाक जिते जल्दी पार्छ घर को आस ओके ठीक अच्छे काके आम सांगे सांगे जाऊ आज तारिणी भल अच्छे तो हाँ जाऊ सांगे सांगे जाऊँ आज तारिणी घर अच्छे चल जी ଏଟା କେତେ ଦୁର୍ବଳ ଦେଖାଯାଉଛି ଟିକେ ଆଗରୁ କେତେ ଭଲ ଥିଲା ହଠାତ୍ କ'ଣ ହେଲା କେଜାଣି ମୋହନା ଆଜ୍ଞା ଜେଜେମା ତୁ କେମିତି ଜାଣିଲୁ ତାରିଣୀ ଛାତ ଉପରେ ଅଛି ବୋଲି ତୁ କ'ଣ ପାଇଁ ଛାତ ଉପରକୁ ଯାଇଥିଲୁ ଜେଜେମା ସମସ୍ତଙ୍କ ସାମ୍ନାରେ ସିନା ମୁଁ କିଛି କହିପାରୁନଥିଲି ହେଲେ ମୋ ମନ ଜମା ବି ଥୟ ଧରିକି ରହୁନଥିଲା ମାନ ରାକ୍ଷସୀ ଆର ଅସଲ ରୂପ କିଏ ଦେଖିନାହାନ୍ତି ତ ସେଥିପାଇଁ ଆ କଥାକୁ ସମସ୍ତେ ବିଶ୍ୱାସ କରିଯାଉଛନ୍ତି କାହିଁକି ଜାଣି ବାରମ୍ବାର ମୋତେ ଏମିତି ଫିଲ୍ ହଉଥିଲା ଯେମିତିକି ମୋ ଝିଅ ମୋ ଆଖପାଖରେ ହିଁ କେଉଁଠି ଅଛି ବୋଲି ସେଥିପାଇଁ ମୁଁ ଭାବିଲି ଯେ ମୁଁ ନିଜେ ଯାଇକି ଚାରିଆଡ଼େ ଆଖି ବୁଲେଇ ଦେଇକି ଆସେ ଆଉ ତାରିଣୀକୁ ଖୋଜି ଖୋଜିକି ମୁଁ ଯେତେବେଳେ ଛାତ ଉପରକୁ ଗଲି ହଠାତ୍ ମୋତେ ତାରିଣୀର ପାଟି ଶବ୍ଦ ଶୁଭିଲା ଆଉ ମୋ ଝିଅ ତାରିଣୀ ଜ୍ୱରରେ କମ୍ପି କମ୍ପି ଛାତ ଉପରେ ଖାଲି ପାପା ପାପା ବୋଲି ଚିଲ୍ଲଉଥିଲା ତାରିଣୀ ତୁ ଏତେ ଖରାରେ ଛାତ ଉପରକୁ କାହିଁକି ଯାଇଥିଲୁ ମା କ'ଣ କରୁଥିଲୁ ସେଠି ତାରିଣୀ ତୁ ଖେଳିବା ପାଇଁ ଉପରକୁ ଯାଇଥିଲୁ କି ହଁ ଜେଜେମା ମୁଁ ଭାବିଲି ବୀର ଯେତେବେଳେ ଖୋଜି ଖୋଜି ଛାତ ଉପରକୁ ଆସିବ ସେତେବେଳେ ମୁଁ ଚୁପ୍ ହେଇକି ଲୁଚିଯିବି ବୋଲି ଆଉ ସେ ମୋତେ ଖୋଜିକି ବ୍ୟସ୍ତ ହବ ତାପରେ ହଠାତ୍ ମୁଁ ତା ସାମ୍ନାକୁ ଆସିଥାନ୍ତି ଆଉ ସେ ମୋତେ ଦେଖି ଡରି ଯାଇଥାନ୍ତା କିନ୍ତୁ ବୀର ଉପରକୁ ଆସିଲା ହିଁ ନାହିଁ ତାପରେ ବହୁତ ସମୟ ଖରାରେ ବସିଥିବା ଯୋଗୁଁ ମୁଁ ମୁଣ୍ଡ ଟିକେ ବୁଲେଇଲା ମୁଣ୍ଡ ବୁଲେଇଲା ପରେ ମୁଁ ପଡ଼ିଗଲି ତାପରେ ଆଉ କ'ଣ ହେଲା ମୋର କିଛି ମନେ ନାହିଁ ଚେପି ମୁହିଁ ଡଗ ଡଗକି କେତେ କଥା କହିଯାଉଛି ଦେଖ ପାଟିରେ ତାର ବାଟୁଳି ବାଜୁନି ଇଚ୍ଛା ତ ହଉଥିଲା ଛାତ ଉପରେ ଢାଇ ଢାଇକି ଦୁଇ ଚାରି ଚପଟଳା ପକେଇ ଦିଅନ୍ତି କିନ୍ତୁ ଭାଗ୍ୟ ଭଲ ସେ ଆଜି ବଞ୍ଚିଗଲା ଇଏ କିଏ ଖେଳ ତାରିଣୀ ଏମିତି ଖେଳ କ'ଣ କିଏ ଖେଳେ
ତତେ ନ ପାଇକି ଆମେ କେତେ ବ୍ୟସ୍ତ ହୋଇଥିଲୁ ଜାଣିଛୁ। ତୋ ବାପା ଦାଦା ତତେ ଖୋଜିବା ପାଇଁ ଯାଇଛନ୍ତି। କେବେ ବି ଆଉ ଜୀବନରେ ଏମିତି ଭୁଲ କରିବୁନି ହେଲା। तो देह केमती अच्छे तू ठीक अच्छु ना तोर कौन दरकार छात्र जी हाँ तले आम समस्ते थिलु तू सेठी कौन करथुलु ओहो तू तापर एमिति रागनी से पिला लोक खेलिबा पई छात ऊपर को चल जाईथिला खरा रे ता मुंडो बुलेई देछि आ बेहोस हे कि पड़ जाईछि मारे एबो कहिलु त केम लागुछि भल लागुछि ना बेसी किछि खराब लागुन ना रूप मोहन ताकु लेंबू पानी पियाई सारलेनी हो बेस्त न तू एक काम कर तू रेस्ट ने संध्या को भल लगे भगवान को बहुत बहुत धन्यवाद तारिणी आम को मिलगला रूप तारिणी ये रेस्ट नौ था चल तुमने समस्ते पूजा को चल तेणु डेरी हो ठीक अच्छे भाई आपण तारिणी पई जमा भी चिंता करूँ जेजेमा मुठी तारिणी पाखे रोचे तार देखाशुना करी आपण मैंने जातु हाँ हाँ यही भल हम चल समस्ते चल पूजा को केबे भी अटके परिबिनी एंती की हे तो ये एंगेजमेंट को भी नुआ श्रीनाथ करुणा निधि केति पति जोगेश्वर माधव संसारी दनुजंत हरि जगत प्राणाधिप केशव गोपीनाथ गजेन्द्र मुख्यन कर कुर्वन्तु ते मंगल ओम खर्वस्तुतम गजेन्द्र वदनम लंबोदर सुंदर प्रश्यांदन मधुगंध लुब्ध मधुप व्यालोलगंध सर भद्रायं वाम भागीरथ चरण रजुत ब्रह्म रुद्रेन्द्र वंद्य देवानां सारमिसं मन भी ठीक है कुछ पाने तारा संगरे कथा भी केमती आज ये तारिणीटा न मिल था ये पूजाटा भी बंद हो जाता आ मत भी ए बाहाघर को बंद करने पुणी किसी उपाय चिंता करने समय भी मिल जाता अंकल भी फोन करले तो माँ को पाखे फोन अच्छी मुझे भी पाखु आउ थे फोन आनी पारिनी केमिति कॉल करी क्रिस अंकल को ओम
ପ୍ରଶାନନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡ ଦନ୍ତାଘାତ ବିଦାରି ତାରିଣୀ ଧୂରେଇ ସିନ୍ଦୁର ସଭାକର ବନ୍ଦେ ସୟସୁତା ଗଣପତି ସିଦ୍ଧିପ୍ରଦ କାମଲ ବିଘ୍ନେଶ୍ୱରାୟ ଗଣପତ ନମୋର ନମ ହଉ ଏଇଥର ଦୁଇ ଜଣ ମୁଣ୍ଡିଆ ମାରନ୍ତୁ ପୂଜା ଶେଷ ହୋଇଗଲା ମୁଁ ତଳକୁ ଯାଉଛି ଅଟକେଇ ପାରିଲିନି ହାରିଗଲି ମୁଁ ସେମିତି କାହିଁ କହୁଛୁ ତୁ ତୁ ତ ବହୁତ ଚେଷ୍ଟା କରୁଥିଲୁ ଲାଭ କ'ଣ ପୂଜା ତ ଅଟକିଲାନି ନା ଆଜି ମୋତେ ଏମିତି ଲାଗିଲା ଯେମିତି ସେ ଫୁଲି ଆଣ୍ଟିଙ୍କ ଦୟାରେ ମୁଁ ବଞ୍ଚିଗଲି ମୋତେ ମୋ ନିଜ ଉପରେ ଭାରି ଘୃଣା ଆସୁଛି ବୀର ଭାରି ବିରକ୍ତ ଲାଗୁଛି ମୋ ନିଜ ଉପରେ ମୋତେ ତାରିଣୀ କେମିତି ଲାଗୁଛି ତାରିଣୀ ଦେହ ଏବେ ଭଲ ଅଛି ନା କେମିତି ଲାଗୁଛି ଦେହ ଭଲ ଲାଗୁଛି ନା ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ଯା ହଉ ସବୁକିଛି ବହୁତ ଭଲରେ ଭଲରେ ହେଇଗଲା ତାରିଣୀ ବି ମିଳିଗଲା ଆଉ ପୂଜା ବି ଭଲରେ ଶେଷ ହେଇଗଲା ସବୁକିଛି ଠିକ୍ଠାକ୍ ହେଇଗଲା ଆମ ତାରିଣୀର ଦେହ ବି ତ ଭଲ ହେଇଗଲା ଏଥିପାଇଁ ମୁଁ କହିବି ସବୁ ସବୁ ସେଟା ତୁମର ତୁମକୁ ମୁଁ ଧନ୍ୟବାଦ ଦେବି କାହିଁକିନା ତୁମେ ଯଦି ତାରିଣୀକୁ ନ ପାଇଥାନ୍ତ ତାହେଲେ ଆମେ ତା ବିଷୟରେ କେହି ବି ଜାଣିପାରୁନଥାନ୍ତ ଆଉ ତା ଦେହ ବହୁତ ଖରାପ ହେଇଯାଇଥାନ୍ତା ଏଥିରେ ଥ୍ୟାଙ୍କ ୟୁ କହିବାର କ'ଣ ଅଛି ତାରିଣୀ ମୋ ଝିଅ ତ ମୁଁ ତ ତା କେୟାର ନେବି ନା ଏମିତିରେ ବି ସବୁ ଭଲ କାମରେ ଭଗବାନଙ୍କର ସାହାଯ୍ୟ ବି ମିଳେ ଫୁଲି ଆଣ୍ଟି ବଡ଼ ବଦମାସ କଥା ଏମିତି ଜାଗାରେ କହୁଛନ୍ତି ଯେମିତି ତାରା ଦେହରେ ଏସବୁ ସର ଭଳି ଗଳିଯିବ ସବୁ ଭୁଲ ମୋର ମୁଁ ଯଦି ପଛରେ ଯାଇ ତାରା ପାଇଁ ମିଠା ନ ଆଣିଥାନ୍ତି
ତାହେଲେ ଫୁଲିଆଟି ତାର ବାବଦରେ କିଛି ଜାଣିପାରିନଥାନ୍ତା, ଆଉ ଏ ପୂଜା ବି ଆଜି ବନ୍ଦ ହେଇଯାଇଥାନ୍ତା। ଏତେବେଳକୁ ଏ ଫୁଲିଆଟି ଏମିତି ଲମ୍ବେ ଲମ୍ବେ କଥା କାହିଁ କହିଥାନ୍ତେ? ଠିକ୍ ଅଛି ମୋନା, ମୋ ଝିଅ ତାରିଣୀ ଏବେ ଏକଦମ ଠିକ୍ ଅଛି, ଆଉ ସନ୍ଧ୍ୟାବେଳକୁ ପୁରା ପୁରି ଫିଟ୍ ହେଇଯିବ, ଠିକ୍ ନା? ହଁ, ନିଶ୍ଚୟ ଭଲ ହେଇଯାଇଥିବ। ଆଜ୍ଞା କାକା, ହଁ ଆସୁଛି ଆସୁଛି ଆସ, ମୁଁ ଟିକେ ତଳ ଆସୁଛି। କ'ଣ ସନ୍ଧ୍ୟାବେଳକୁ ଏକଦମ ଫିଟ୍ ହେଇଯାଇଥିବୁ ତ? ତତେ ମୁଁ ଯାହା ଭାବିଥିଲି ତୁ ତାଠୁ ବହୁତ ଅଧିକା ଦ୍ରୁତ। ପୂଜା ନ କରିଦେବା ପାଇଁ କି ପ୍ଲାନ୍ କରିଥିଲୁ ତୁ? ହଁ ଶୁଣ, ତୁ ଟାଳେ ଟାଳେ ଗଲେ ମୁଁ ପତ୍ରରେ ପତ୍ରରେ ଯିବା ଝିଅ। ଶୁଣ, ମୁଁ ତୋ ମା, ଆଉ ମା ସାଙ୍ଗରେ ଏମିତି କିଛି ବି ଚାଲାକି ଗଲେ ବହୁତ ମୂଲ୍ୟ ଦେବାକୁ ପଡ଼େ। ଛୋଟ ପିଲା ଛୋଟ ପିଲା ହେଇକିରି ରହ, ଆଉ ତୁ ଚାହିଁଲେ ବି ମୋର କିଛି ବି କରିପାରିବୁନି। ତମେ ବି ଗୋଟେ କଥା ମନେ ରଖାନ୍ତି କି, ଆଗରୁ ତମେ ବାପାଙ୍କୁ କହୁଥିଲ ନା ଭଗବାନ ଭଲ କାମରେ ସବୁବେଳେ ସାହାଯ୍ୟ କରନ୍ତି ବୋଲି, ଏବେ ତ କେବଳ ସେ ଭଗବାନ ହିଁ ଆମକୁ ସାହାଯ୍ୟ କରିବେ, କାରଣ ଆମେ କେବେ ଭୁଲ ବାଟରେ ନାହୁଁ। ତମର ଆଉ ପାପାଙ୍କ ବାହାଘରକୁ ଏବେ ଭଗବାନ ହିଁ ଅଟକେଇବେ, କାହିଁକି ନା ତମେ ମୋ ପାପାଙ୍କ ପାଇଁ କେବେ ବି ଠିକ ନୁହଁ। କ'ଣ କହିଲୁ ତୁ? ମୋନା, ତୁମେ ଗୋଟେ କାମ କର, ତମେ ଏବେ ଘରକୁ ପଳ, ସନ୍ଧ୍ୟାବେଳକୁ ପାର୍ଟି ଅଛି, ଆଉ ରେଡ଼ି ହେଇକି ଆସିବ। ରୂପମ, ମୋତେ ମୋ ଝିଅ ତାରିଣୀ ପାଇଁ ଭାରି ବ୍ୟସ୍ତ ଲାଗୁଛି, ମୋତେ ଜମା ବି ଇଚ୍ଛା ନାହିଁ ତାକୁ ଛାଡ଼ିକି ଯିବା ପାଇଁ। ଆରେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ସମସ୍ତେ ଅଛୁ, ତାର କିଛି ହେବନି। ଓକେ, ଚା, ଟେକ୍ କେୟାର, ହଁ, ଯତ୍ନ ନେବୁ ନିଜର। ଦେଖିବା ସନ୍ଧ୍ୟାରେ କ'ଣ ହେଉଛି। ବାଏ। ତାରା, ତୁ ଠିକ କଥା କହୁଥିଲୁ, ଏ ଫୁଲିଆଣ୍ଟି ଆତ୍ମ ଭଲ ନୁହନ୍ତି। ଏ ଭଗବାନ, ତମେ ହିଁ ଆମର ସାହା ଭରସା, ତମେ ହିଁ କେବଳ ଏ ଏଙ୍ଗେଜମେଣ୍ଟକୁ ଅଟକେଇ ପାରିବ। ହଁ ପିସୀ ମା, ପୂଜା ଏବେ ସାଙ୍ଗେ ସାଙ୍ଗେ ସରିଲା, ମୁଁ ବାହାରି ସାରିଲିଣି। ବେଟା, ପୂଜା ଭଲରେ ଭଲରେ ହେଲା ତ? ହଁ ପିସୀ ମା, ଶେଷରେ ପୂଜା ଭଲରେ ଭଲରେ ହିଁ ସରିଗଲା। ଯାହା ହଉ, ଏତେବେଳକୁ ଯାଇ ଗୋଟେ ଭଲ ଖବର ମୋତେ ଶୁଣେଇଲୁ। ଆଚ୍ଛା ବେଟା, ମୋତେ କହିଲୁ ପ୍ରକୃତରେ ସେଠି ହେଇଥିଲା କ'ଣ? ତାରିଣୀ କେମିତି ମିଳିଲା, କେମିତି ଯାଇଥିଲା, କୋଉଠି ଥିଲା ସେ? ପିସୀ ମା, ସେ ତାରିଣୀ କୁଆଡ଼େ ବି ହଜିନଥିଲା, ଜାଣିଶୁଣି ଲୁଚିକି ବସିଥିଲା ପୂଜା ବନ୍ଦ କରିବା ପାଇଁ। ଜାଣିଶୁଣି? ହଁ ପିସୀ ମା, କିଛି କମ୍ ନୁହେଁ ସେ ଝିଅ, ଏଇଟିକେ ଖଣ୍ଡେ ପିଲା ପ୍ରବଳ ସୈତାନ ବୁଦ୍ଧି ତାର। ସେ ଚାହୁଁନଥିଲା ଯେ ଏ ପୂଜା ହଉ ଆଉ ଏନ୍ଗେଜମେଣ୍ଟ ହଉ ବୋଲି, ସେଇଥିପାଇଁ ଜାଣିଶୁଣି ଏମିତି ଗୋଟେ ପ୍ଲାନ୍ କରିଥିଲା ସେ। ଆଚ୍ଛା, ତାପରେ ପୁଣି କେମିତି ଜଣାପଡ଼ିଲା ଏ କଥା? ପିସୀ ମା, ମୁଁ ଥାଉ ଥାଉ ସେ କ'ଣ ମୋତେ ବଳେଇଯିବ,